Bueno, por tomar el oficio a los jugadores de Madrid, hombre, aunque salga de Olivado, el viaje de la fe, algo de todo el mundo, ya que ଯେଉଁଟାକି ମୌସମଟା ବହୁତ ସୁନ୍ଦର କରିଥାନ୍ତି ଯେଉଁ ଉପରେ ତାଙ୍କର ଯେଉଁ ଛାତ୍ର ରହିଛି ଆମମାନଙ୍କର ଆଶୀର୍ବାଦ ରହିଛି ଆମର ଆଶୀର୍ବାଦ ହେଇଛି ସେଥିପାଇଁ ଏଇ ମୌସମଟା ଯେଉଁ ଖୋଜୁଛନ୍ତି ଜଣେ କେମିତି ପୁଅ